नमस्कार, मु विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजिर मुख्यांशरे बाबा श्री लोकनाथंक पीठ लोकारण्य जागर दीप जाळिले लक्षाधिक भक्त। प्रबाद पुरुष बिजु पटनायकंक 103तम जयंती पालित। खाकीमठ नुआसाहिर बाबा कपिलेश्वर महादेवंक शिवरात्रि ओ मंदिर परिसरें पार्वती सागर उद्घाटित कले मंत्री श्रीयुक्त महेश्वर महांति। एवं एथिसह अन्यान्य खबर। महाशिवरात्रि अवसर में सोमवार दिन श्रीक्षेत्र विभिन्न शैवपीठ बेस चलचंचल हो उठिला। घंट घंटी हुड़हुड़ी एवं हर हर महादेव ध्वनि रे प्रकम्पित हो उठिला समस्त शैवपीठ। विशेषकर राज्यर अन्यतम प्रमुख शैवपीठ भाव परिचित बाबा श्री लोकनाथंक पीठ से श्रद्धालु माने अत्यंत भक्तिपूत परिवेश मध्यरे महाशिवरात्रि पालन करिसिंदि। आवाण बुद्ध वनिता दुंडरु झंकुरित हो उठिला ओम नमः शिवाय रो पवित्र ध्वनि। दिन तमाम मंदिर रे भक्त मानंक लंबा लाइन देखिबाकु मिलिथिला। सेहिपरि संज नयबाक्षणी पुरी सहरें थिबा समस्त शैवपीठ समेत बाबा लोकनाथंक पीठ आहुरी चलचंचल हो उठिला। बाबा श्री लोकनाथंक पीठरे प्राय 2.5 लक्ष अधिक श्रद्धालुंक भीड़ परिलक्षित होइथिला। श्रद्धालुमाने रात्र उजागर रही दीप जळी बाबा श्री लोकनाथंक आराधना करिथिले। दीपर दिक् दिक् आलोक शिखारे समग्र जागर पदा आलोकित हो उठिला। प्रत्युष प्राय 5:30 महाप्रभु श्री श्री लोकनाथ देवंक महादीप उठिला। जागर दीप राते करे जाली दियो वर्षक पाप हे। जागर दीप राते करे जाली दियो वर्षक पाप। कलुष अंधकार होई जाओ आजि दूर जीव महाशिवरात्रि उपलक्षे श्री श्री लोकनाथंक मंदिरर द्वार निर्धारित समयरे फिटाजाइ मंगलारती सकाळ धूप सह अन्यान्य नीति बढ़िबा उतारे श्रद्धालुमाने सर्वसाधारण दर्शन करुथिले। लक्ष लक्ष श्रद्धालु प्रचंड रौद्रतापकु खातिर नकरि लंबा धाड़ी जाइ महाप्रभु श्री श्री लोकनाथंक दर्शन करुथिले। धीरे धीरे सूर्य अस्त हेबा सह श्रद्धालुमानंक भीड़ मध्य बढ़ि चलिथिला। मंदिर एवं जागर पदारे श्रीलोकनाथ मंदिरकु संयोग करुथिबा समस्त रास्ता गुड़िकरे श्रद्धालुमानंक भीड़ देखिबाकु मिलिथिला। राति जेतिकी जेतिकी बढ़ुथिला श्रद्धालुमानंक भीड़ सेहि परिमाणरे बढ़िथिला। श्रद्धालुमानंक दीप आलोकरे रात्रिर अंधकार दूरेइ जाइथिला। जेपरि रात्रिरे आकाश परिसरें तारकामाने मिंजिमिंजि आलोकरे रात्रर शोभाकु द्विगुणित करिथान्ति, ठिक सेहिपरि श्री श्री लोकनाथ मंदिर चतुर्पार्श्वरे श्रद्धालुमानंक द्वारा जळाजाइथिबा दीपशिखा तारकार भ्रम सृष्टि करिथिला। दृष्टिगोचर होता बेले जिला सूचना और लोक संपर्क विभाग तरफ विभिन्न सांस्कृतिक कार्यक्रम मान आयोजन करा। राज्य एवं राज्य बाहर बहुत कलाकार सांस्कृतिक कार्यक्रम मान परिदर्शन करते। श्रद्धालु मान दीप जाळिबा सह मनमुग्धकर संगीत उपभोग करते। जागर पदारे दीपर आलोकमाला सह मंच कलाकार मानकर सुमधुर संगीत परिवेशरे एक आध्यात्मिक वातावरण सृष्टि करता। जिला सूचना एवं लोक संपर्क अधिकारी मानस विश्वाल कार्यक्रम को परिचालना करते। विभाग पक्षर भक्त मान सुविधा निम्ते स्थानीय स्थानीय सूचना केन्द्र मान खोल जा।
ପବିତ୍ର ମହାଶିବରାତ୍ରିରେ ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ବିଭିନ୍ନ କିସମର ଖାଦ୍ୟ ଦୋକାନ, ଆଖୁ ଚଣା ସାଙ୍ଗକୁ ଖେଳନା, ଘରୋଇକରଣ ଆଦି ମନୋହର ଦୋକାନ ଖୋଲାଯାଇଥିଲା। ସେହିପରି ଗାଡି ପାର୍କିଂ ନିମନ୍ତେ ବିଭିନ୍ନ ସ୍ଥାନରେ ବାଇକ୍ ପାର୍କିଂ ଷ୍ଟାଣ୍ଡ ମାନ ଖୋଲାଯାଇଥିବା ଦେଖିବାକୁ ମିଳିଥିଲା। ଅନ୍ୟାନ୍ୟ ନୀତି ବଢିବା ପରେ ଶ୍ରୀମନ୍ଦିରରୁ ବିଜେ ହୋଇ ଆସିଥିବା ଭଣ୍ଡାର ରକ୍ଷକ ମହାଦେବଙ୍କୁ ହରିହର ଭେଟ ନିମନ୍ତେ ଲୋକନାଥ ମନ୍ଦିର ମଧ୍ୟକୁ ରାତ୍ର ପ୍ରାୟ 2 ସମୟରେ ବିଜେ କରିବା ପୂର୍ବରୁ ବିଭିନ୍ନ ସ୍ଥାନରେ ପନ୍ଥୀଭୋଗ ମଣହୀ କରାଯାଇଥିଲା। ମନ୍ଦିର ମଧ୍ୟରେ ବିଶେଷ ନୀତି ସମ୍ପନ୍ନ ହେବା ପରେ ହରିହର ଭେଟ ନୀତି ସମ୍ପନ୍ନ ହୋଇଥିଲା। ଠାକୁରଙ୍କ ଏହି ଦୁର୍ଲଭ ନୀତି ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନେ ମନ୍ଦିର ପରିସରରେ ଭିଡ଼ ଜମାଇ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ସେବାୟତ ମାନଙ୍କ ପକ୍ଷରୁ ଅତି ନିଷ୍ଠାର ଏବଂ ଶୃଙ୍ଖଳିତ ଭାବରେ ନୀତିକ୍ରାନ୍ତି ସମ୍ପାଦନ କରାଯାଇଥିଲା। ଲୋକନାଥ ଦେବଙ୍କ ହରିହର ଭେଟ ନୀତି ସମ୍ପନ୍ନ ହେବା ପରେ ଶ୍ରଦ୍ଧାଳୁମାନେ ଅତୀବ ଭକ୍ତିପୂତ ନୟନରେ ମହାଦୀପକୁ ଅପେକ୍ଷା କରି ରହିଥିବା ଦେଖିବାକୁ ମିଳିଥିଲା। ତେବେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଅର୍ଥାତ୍ 5:30 ମହାଦୀପ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡାକୁ ମହାଦୀପ ଉଠାଯାଇଥିଲା। 2.5 ଘଣ୍ଟା ବିଳମ୍ବରେ ଅର୍ଥାତ୍ ପ୍ରତ୍ୟୁଷ 5:30 ମହାଦୀପ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡାକୁ ଉଠାଯାଇଥିଲା। ମହାଦୀପକୁ ପାଳିଆ ସେବାୟତ ମନ୍ଦିର ଚୂଡାରେ ଉଠାଇବା ସହ ଚୂଡା ଉପରେ ଚତୁର୍ଦିଗକୁ ପରିକ୍ରମା କରାଇ ଶେଷରେ ଦୀପକୁ ମନ୍ଦିର ଚୂଡାରେ ଅବସ୍ଥାପିତ କରାଯାଇଥିଲା। ମହାଦୀପ ଉଠିବା କ୍ଷଣି ଜାଗରପଦା ଚଳଚଞ୍ଚଳ ହୋଇ ଉଠିଥିଲା। ଶ୍ରଦ୍ଧାଳୁମାନେ ନିଜ ନିଜ ସ୍ଥାନରୁ ଉଠି ମହାଦୀପ ଦର୍ଶନ କରିବା ସହ ଉର୍ଦ୍ଧ୍ୱ ବାହୁ ହୋଇ ହର ହର ମହାଦେବ ଓମ୍ ନମଃ ଶିବାୟ ଧ୍ୱନି ଉଚ୍ଚାରଣ କରିଥିଲେ। ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସମଗ୍ର ବାତାବରଣ ଶିବମୟ ହୋଇ ଉଠିଥିଲା। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଜାପାନରେ କର୍ମନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ପ୍ରତିଷ୍ଠା ଲାଭ କରିବା ପାଇଁ ଆହ୍ୱାନ କରାଯାଉଛି। ଜାପାନର କିଓଟୋ ଆନ୍ତର୍ଜାତିକ ପର୍ଯ୍ୟଟନ ବ୍ରାଣ୍ଡ ଆମ୍ବାସାଡର କୁନା ଦାସ ଏ ଦିଗରେ ଏକ ନୂତନ ଦ୍ୱାର ଉନ୍ମୋଚନ କରି ଜାପାନୀ ଭାଷା ଶିକ୍ଷା ମାଧ୍ୟମରେ ଜାପାନରେ କର୍ମନିଯୁକ୍ତି ପାଇପାରିବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ANM, GNM ତଥା ଇନଫର୍ମେସନ ଟେକ୍ନୋଲୋଜି ଶିକ୍ଷା ଜ୍ଞାନ ଥିବା ପ୍ରାର୍ଥୀମାନେ ଏ ଦିଗରେ କର୍ମନିଯୁକ୍ତି ସହ ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିପାରିବେ। LKG ଠାରୁ +2 ପର୍ଯ୍ୟନ୍ତ CBSE ଶିକ୍ଷା ପ୍ରଦାନ କରୁଥିବା ବାଲିଘାଇ ସ୍ଥିତ ଚନ୍ଦ୍ରଶେଖର ଏକାଡେମୀ ଓ ପୁରୀ ଷ୍ଟେସନ ଛକ କାର୍ଯ୍ୟାଳୟ ଠାରେ ଏହି ସମ୍ପର୍କିତ ଶିକ୍ଷାଦାନ ବ୍ୟବସ୍ଥା ଏପ୍ରିଲ ମାସ ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କିତ ଖବର ପ୍ରାପ୍ତି ନିମନ୍ତେ ଦିବା 10 ଘଣ୍ଟା ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ନିମ୍ନ ଟେଲିଫୋନ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ ନମ୍ବର 6372027091। କେୟାର ହସ୍ପିଟାଲର ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ୍ କଳାଝାଡ଼ା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହି ସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା, ଡକ୍ଟର ଅମୟ କୁମାର ମହାପାତ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି। ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। E24 ହସ୍ପିଟାଲ, ଦୋଳମଣ୍ଡପ ସାହି, ପୁରୀ। ଯୋଗାଯୋଗ 9040 02 1999 7054 41 1185।
प्लाजा नूतन एसी मेगा शोरूम एहा आपन मानको पाई आनिछि विभिन्न प्रकार हैंडलूम वस्त्र एठारे विभिन्न नूतन ओ स्वतंत्र धरणर वस्त्र जीन टी-शर्ट टॉप लेगिंग सलवार इत्यादि उपलब्ध एवं समस्त ड्रेस आइटम उपरे 40% रिहाति रहिछि हैंडलूम प्लाजा भारत सेवाश्रम विपरीत कल्प स्वर्गद्वार पुरी फोन नंबर 9937160170 यथा 9938747279 एवं 9776201111 Your favorite beachfront exclusive vegetarian restaurant is now enhanced with appetizing new dishes, refurbished classic interiors and same old trust of quality. Come and relish on some of the most craved for South and North Indian delicacies only at Vitthal Kamath's original family restaurant. Achcha hai, sachcha hai. Visit us at Sea Beach Road, Puri. Contact 9090093451. आजिकालि सान चूड़ी पेले पूरी सहरवासी को पाई भेटी नहीं आती थी नुआ नुआ कलेक्शन साड़ी और नुआ डिजाइन चूड़ी एवं प्रति जिनिस 10% रियायती सुविधा मध्य रखा जाय छी बिग बाजार गुरु एम्पायर थर्ड फ्लोर ग्रैंड रोड पूरी पूरी शहर रो विश्वस्त एवं सर्व पुरातन लुगा शोरूम संतोष एबे नुआ रंग रूप एवं नुआ स्थान रे न्यू संतोष नाम रे खोला जाय छी एठारे सूटिंग स्टार्टिंग सह उभय जेंट्स एंड लेडीज गारमेंट उपलब्ध सहित विमल डायमंड क्रासिम इंटेग्रिटी लॉमेन मयूर और अरविंद भरी ब्रांड शूटिंग सेटिंग रेडीमेड न्यू सांसद पालसीमा टेम्पल नियर साहू सुपर बजार ग्रैंड रोड पुरी पुरी शहर रो सर्वपुरातन निर्भर योग्य श्यामाकारी ज्वेलरी ठारी हॉलमार्क सुना 10 ग्राम उपरे बजार दर ठारु 500 टंका और गढ़ा मजुरी 25% छाट सहित गिफ्ट रो सुविधा मध्य रही अछि दोकान रो शर्तावली सहित किस्ती माध्यम रे मन पसंद रो गहना किनिबार सुजोग नियंतु श्यामाकारी ज्वेलरी बणियापटी पुरी विरति परे आपण मानको स्वागत बिजु जनता दल पक्षरु प्रवाद पुरुष बिजु पटनायकक 103तम जयंती समारोह मंगलवार दिन पालित होय जैछि एही अवसर रे बहु संख्या रे बिजु जनता दल कर्मी ओ नेता प्रथमे सिंह द्वारा ठारे समूह दीपदान करथिले एहा परे बीजेडी कर्मी ओ नेता माने श्रीमंदिर ठारु एक शोभा यात्रा रे बाहरी डाक्टरखाना छक निकट रे पहुंचथिले डाक्टरखाना छक निकट रे पहुंची बिजु बाबू को प्रतिमूर्ति रे माल्यार्पण करथिले बिजु जनता दल रो नगर सभापति सव्यसाची महापात्र शांतिलता प्रधान भक्तचरण दास प्रदीप नायक विभूतिभूषण सेठी नारायण पटनायक विजय मिश्र प्रीतम जगरेत नारायण सिंह साइना खुंटिया सरोज नायक रंजिता महांती अरुणिमा नंद विनोदिनी दास बापिन शतपथी आलोक महाराणा सुमंत साहू ऋषिकेश महापात्र अमृत मिश्र सविता मिश्र रमेश प्रहराज भारती महापात्र सरस्वती साहू रवींद्र पंडा समेत बहु संख्या रे बिजु जनता दल कर्मी माने एही जयंती समारोह रे उपस्थित थिले महाशिवरात्रि अवसर रे सोमवार श्रीक्षेत्र रो विभिन्न शैवपीठ बेस चलचंचल होई उठिला घंट घंटी हुळहुळी ओ जय भोलानाथ ध्वनि रे प्रकम्पित होई उठिला श्रीक्षेत्र रो शिव मंदिर ठीक सेहिपरि खाकीमठ नुआसाई रे बाबा कपालेश्वर महादेवंकर शिवरात्रि उत्सव अनुष्ठित होई जैछि भक्त माने विलंबित रात्रि पर्यंत उजागर रही दीप जाळिबा सह महादेवंकु दर्शन करथिले ¡Gracias!
ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଅତିଥି ଭାବେ ଯୋଗଦାନ କରିଥିଲେ। ଢୋଲ ବାଜା ସହ କାଠିମଠ ନୂଆସାହିର ବାସିନ୍ଦାମାନେ ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଉଦ୍ଘାଟନ ସ୍ଥଳୀକୁ ପାଚେରି ଆଣିଥିଲେ। 2 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ପାଦଦେ ସାଗରକୁ ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି ଫଳକ ଅନାବରଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରକାରୀ ମହିଳା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସୁହାସଚନ୍ଦ୍ର ଜେନାମଣି ପ୍ରଦୀପ୍ତ କୁମାର ନାୟକଙ୍କ ସମେତ କାଠିମଠ ନୂଆସାହିର ସମସ୍ତ ବାସିନ୍ଦା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସଙ୍ଗୀତର ମୌଡ଼ମଣି ଗାୟକ ରତ୍ନ ସିଂହାରୀ ଶ୍ୟାମସୁନ୍ଦର କରଙ୍କର 111ତମ ଜୟନ୍ତୀ ଉତ୍ସବ ସୋମବାର ଦିନ ସ୍ଥାନୀୟ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଗୁରୁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ପାଳଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ନିରଞ୍ଜନ ପାତ୍ର ଉଦ୍ଘାଟକ ଭାବେ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ନିର୍ଦ୍ଦେଶକ ଅଧ୍ୟକ୍ଷ ଚନ୍ଦ୍ରମଣି ଲେଙ୍କା, ସମ୍ପାଦକ ମହାବୀର ପ୍ରତିହାରୀ, ଗୁରୁ ଶ୍ରୀ ରାଜକିଶୋର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ଓଡ଼ିଶୀ ସଙ୍ଗୀତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବାରେ ସିଂହାରୀ ଶ୍ୟାମସୁନ୍ଦରଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସଭା କାର୍ଯ୍ୟ ପରେ ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ଶ୍ରୀ ଚନ୍ଦ୍ରମଣି ଲେଙ୍କା, ଶ୍ରୀ ଲିଙ୍ଗରାଜ ମିଶ୍ର ଅଧ୍ୟାପକ ପ୍ରମୁଖ ପାରମ୍ପରିକ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ଗୁରୁ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ବେହେଲା ଶ୍ରୀ ସତ୍ୟନାରାୟଣ ଗୁରୁ, ସୀତାର ଶ୍ରୀ ଜଗନ୍ନାଥ ସାହୁ, ମନ୍ଦିରା ଆଦିରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଜଗନ୍ନାଥ ସେଓ ଏବଂ ଶ୍ରୀ ବିଭୂତି ରାଉତରାୟ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ତତ୍ତ୍ୱ ସନ୍ଧାନ ପରିଷଦର ମାର୍ଚ୍ଚ ମାସର ଆଲୋଚନାଚକ୍ର ରବିବାର ମଧ୍ୟାହ୍ନରେ ସ୍ଥାନୀୟ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଫେସର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସର ଆଲୋଚନାର ବିଷୟବସ୍ତୁ ଥିଲା ଫାଲ୍ଗୁନ ମାସର ଯାତ୍ରା ପର୍ବ। ଆଲୋଚନାରେ ଆଲୋଚକମାନେ ମତବ୍ୟକ୍ତ କରି କହିଥିଲେ ଯେ ଫାଲ୍ଗୁନ ମାସ 2ଟି ନକ୍ଷତ୍ର ଯୁକ୍ତ, ଯଥା ପୂର୍ବ ଫାଲ୍ଗୁନ ଏବଂ ଉତ୍ତର ଫାଲ୍ଗୁନ। ଏହି ମାସର ଆରାଧ୍ୟ ଦେବ ଗୋବିନ୍ଦ। ପର୍ବ ମଧ୍ୟରେ ଶିବରାତ୍ରି ଦୋଳ ଉତ୍ସବ ପାଳନ କରାଯାଇଥାଏ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ଶ୍ରୀକ୍ଷେତ୍ର ସମସ୍ତ ଶୈବପୀଠ ମାନଙ୍କରେ ମହାଶିବରାତ୍ରି ପାଳିତ ହୋଇଥାଏ। ଈଶାନ ସଂହିତାରେ ଉଲ୍ଲେଖ ଅଛି ଯେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ରାତ୍ରିରେ ଆଦିଦେବ ମହାଦେବ ଶିବଲିଙ୍ଗ ରୂପରେ ପ୍ରକଟ ହୋଇଥିବାରୁ ଏହି ରାତ୍ରକୁ ମହାଶିବରାତ୍ରି ଭାବରେ ପାଳନ କରାଯାଇଥାଏ। ରୁଦ୍ର ଏକାଦଶ ସଂଖ୍ୟାତ୍ମକ ହେବା ଯୋଗୁଁ ବର୍ଷର 11 ମାସ ଫାଲ୍ଗୁନରେ ପାଳିତ ହୁଏ। ରାତି ପ୍ରିୟ ଶିବଙ୍କ ସନ୍ତୁଷ୍ଟି ନିମନ୍ତେ ରାତି ଜାଗରଣ ଏବଂ ଉପବାସ କରାଯାଏ। ଉକ୍ତ ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଲ୍ଲଭ ଭୋଗ ଶେଷ ହେବା ପରେ ଭଣ୍ଡାର ଲୋକନାଥ ନୂଆ ବସ୍ତ୍ର ଭୂଷଣ ହୋଇ ଶ୍ରୀ ଲୋକନାଥ ମନ୍ଦିରକୁ ହରିହର ଭେଟ ନିମନ୍ତେ ବିଜେ କରିଥାନ୍ତି। ନୀତି ସମ୍ପନ୍ନ ପରେ ଶ୍ରୀମନ୍ଦିରକୁ ବିଜେ କରିଥାନ୍ତି। ସେହିପରି ଫାଲ୍ଗୁନ ମାସରେ ଅନ୍ୟତମ ଯାତ୍ରା ହେଉଛି ଦୋଳଯାତ୍ରା। ଶ୍ରୀମନ୍ଦିରରେ 7 ଦିନ ଧରି ଦୋଳ ଉତ୍ସବ ପାଳନ କରାଯାଇଥାଏ। ଦୋଳ ବେଦୀକୁ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ଦୋଳଗୋବିନ୍ଦ ଦୋଳ ବେଦୀକୁ ବିଜେ କରି ହୋଲି ଖେଳିଥାନ୍ତି। ଏହି ଆଲୋଚନା ଚକ୍ରକୁ ସମ୍ପାଦକ ଶ୍ରୀନିବାସ ଆଚାର୍ଯ୍ୟ ପରିଚାଳନା କରିଥିବା ବେଳେ ଆଲୋଚନା ଚକ୍ରରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବାସନ୍ତୀ ମିଶ୍ର, ସତ୍ୟନାରାୟଣ ମିଶ୍ର, ଅଧ୍ୟାପକ ସୁନୀଲ ରଥ, ଅନନ୍ତ ଚରଣ ମହାନ୍ତି, ଦାମୋଦର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର, ନକୁଳ ଚରଣ ସ୍ୱାଇଁ, ପ୍ରଫେସର ପ୍ୟାରିମୋହନ ପଟ୍ଟନାୟକ, ଡକ୍ଟର ଉମେଶ ଚନ୍ଦ୍ର ସିହ୍ନରା, ଡକ୍ଟର କାଦମ୍ବିନୀ ଦାସ, ନବକିଶୋର ରଥ, ପ୍ରମୋଦ କୁମାର ଦଳାଇ, ସୁଭାଷ ଚନ୍ଦ୍ର ଦାସ, ଅପୂର୍ବ କୁମାର ମଜୁମଦାର, ଦୀପ୍ତି ମିଶ୍ର, ସନ୍ତୋଷ ସାହୁ, ଅନାମଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ନ୍ୟୁ ସୋ ବଜାର ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ ନାମୀ କମ୍ପାନୀର ଜୋତା ଏବଂ ଚପଲ। ଏଠାରେ ଲାଟେଷ୍ଟ କମ୍ପାନୀର ଜୋତା ଏବଂ ଚପଲ ସୁଲଭ ମୂଲ୍ୟରେ ଉପଲବ୍ଧ। ନ୍ୟୁ ସୋ ବଜାର ବିଗ୍ ବଜାର ତୃତୀୟ ମହଲାର ଫୋର୍ଥ ଫ୍ଲୋର୍ ନିକଟରେ। ନନ୍ଦ ବୁଲି ସାରି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବୁ।
କୋଉ ଆଜେ ବାଜେ ଦୋକାନ ଶାଢୀ ହେଇଥିଲେ ଥିବ, ମୁଁ ପିନ୍ଧିବିନି। ମୋର କେବଳ ସୋନମ ଦୋକାନ ଶାଢୀ ଦରକାର। सोनम एक्सक्लूसिव साड़ी शोरूम ग्रांड सेंटर फर्स्ट फ्लोर पुरी। विरती परे आपण मानको स्वागत। स्थानीय सदर ब्लॉक परिसर रे भिन्नक्षम विधवा बार्धक्य भत्ता और राशन कार्ड बंटन कार्यक्रम स्थानीय सदर ब्लॉक परिसर रे अनुष्ठित होइछि। राज्य राजस्व विपर्जय परिचालना मंत्री श्रीयुक्त महेश्वर महांती कार्यक्रम रे मुख्य अतिथि भाबे योगदान करी महाप्रभु निकट रे प्रदीप प्रज्वलन करी आनुष्ठानिक भाबे उद्घाटन करथिले। जिला परिषद सभ्य दिवाकर पात्र, पंचायत समिति अध्यक्षा सरोजिनी बेहरा प्रमुख कार्यक्रम रे सम्मानित अतिथि भाबे मंचासीन थिले। परे सदर ब्लॉक कर्मकर्ता माने मंत्री श्रीयुक्त महांती को पुष्पगुच्छ स्वागत जनाइथिले। गरीब और असहाय लोकमानक सुख दुखरे सर्वदा रहिछन्ति बिजु जनता दल। नवीन सरकारक जेते लोकाभिमुखी योजना रहिछि किपरि जनसाधारणक निकटरे पहुँचिबो ता प्रति बिजु जनता दल चेष्टा करछन्ति बोली मंत्री श्रीयुक्त महांती प्रकाश करछन्ति। निश्चित भावरे गोटे अग्रणी राज्य जोतरे जेकि गरीब लोकमानक पाए विभिन्न प्रकार कल्याणकारी मंगलदायक योजना ଲୋକଙ୍କ ପାଇଁ କରୁଛନ୍ତି ଗୋଟିକ ପରେ ଗୋଟିଏ, ଯେଉଁଥିପାଇଁ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଏବଂ ଆମେ ଦୀର୍ଘ ବର୍ଷ ଧରି ଆପଣମାନଙ୍କର ଦାୟିତ୍ୱ ସେବା କରିବାର ସୁଯୋଗ ଆମେ ପାଇଛୁ, ବିଜୁ ଜନତା ଦଳ ପାଇଛି ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ମଧ୍ୟ ବି ପାଇଛନ୍ତି। ସେଆକୁ ଆଧାର କରି ସରକାର କାର୍ଯ୍ୟ କରୁଛନ୍ତି, ରାଜ୍ୟର ବିକାଶ କରୁଛନ୍ତି, ସଦର ଅଞ୍ଚଳର ଆମର ବିକାଶ ହେଉଛି, ପଞ୍ଚାୟତମାନଙ୍କର ବିକାଶ ହେଉଛି, ଗାଁ ଗଣ୍ଡାର ବିକାଶ ହେଉଛି ଏବଂ ଗରିବ ଲୋକମାନଙ୍କ ପାଇଁ ମଧ୍ୟ କଲ୍ୟାଣକାରୀ ଯୋଜନା ହେଉଛି। ମୋର ଆଶା ବିଶ୍ୱାସ ଆପଣମାନେ ସବୁବେଳେ ତ ସହାୟତାର ହାତ ବଢ଼ାଇଛନ୍ତି, ସହଯୋଗ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ସେଇ ଭଲ ପାଇବା ଏବଂ ସେଇ ସହଯୋଗ। ଏହି ବଣ୍ଟନ କାର୍ଯ୍ୟକ୍ରମରେ 19 ପଞ୍ଚାୟତର 700 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭିନ୍ନକ୍ଷମ ବାର୍ଦ୍ଧକ୍ୟ ବିଧବା ଭତ୍ତା ସହ 100 ଜଣ ହିତାଧିକାରୀଙ୍କୁ ରେସନ କାର୍ଡ ମଧ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। Thank you.
ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମ ପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।